ତ ସାଙ୍ଗମାନେ, ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, କାଲି ଘରେ ଭୋଜି ଥିଲା। ହେଲେ କୌଣସି ବି ଭିଡ଼ିଓ ବନେଇ ପାରିନି, କାହିଁକିନା ମୋ ଭାଇର ଦେହ ଟିକେ ଖରାପ ହେଇଯାଇଥିଲା। ତ ସେ ଗାଡ଼ି ନେଇ ଯାଇଥିଲା ମାର୍କେଟ, ଆଉ ସେଠୁ ଆସିଲା ବେଳେ ତା ସହିତ ଏମିତି କିଛି ଘଟିଯାଇଥିଲା। ତ କାହାର ବି ମନ ଭଲ ନଥିଲା। ବହୁତ ଜଣ ଗେଷ୍ଟ ଆସିଥିଲେ, କିନ୍ତୁ କାହାର ବି ଭିଡ଼ିଓ ବନେଇନି ଆଉ ସେ ଟାଇମ୍ରେ ଭିଡ଼ିଓ ବନେଇ ବି ପାରିବିନି ମୁଁ। ତ ଏବେ ଭାଇ ପୁରାପୁରି ଠିକ୍ ଅଛି। ତ ଦିନବେଳା ଆମେ କେହି ଯେହେତୁ ଖାଇନଥିଲୁ, ସନ୍ଧ୍ୟାବେଳେ ଯାହା ଯେମିତି ଖାଇକି ଆମେ ଶୋଇପଡ଼ିଥିଲୁ। ତ ତା ପରଦିନ ଆମେ କିଛି କାମ ପାଇଁ ସକାଳୁ ପଳେଇ ଯାଇଥିଲୁ ଗୋଟେ ଜାଗା। ତ ସେଠୁ ଆସିଲା ପରେ ଦେଖିଲି ମୋ ମାଉସୀମାନେ ସବୁ ରୋଷେଇ କରିସାରିଛନ୍ତି। ତ ମୁଁ ଯେହେତୁ ଖାଇସାରିଲା ପରେ ପଳେଇଯିବି ଆଜି ମୋ ଶାଶୁଘରକୁ, ସେଥିପାଇଁ ଏଇଠି ମାଉସୀମାନେ ସବୁ ବଢ଼ା ବଢ଼ି ଆରମ୍ଭ କରିଦେଇ ସାରିଲେଣି। ତ ଏପଟେ ମୋ ଜେଜେମା, ମୋ ବଡ଼ ମଉସା, ମାଉସୀମାନେ ବସି ଖାଉଛନ୍ତି, କାହିଁକିନା ସେମାନେ ଯେହେତୁ ଆଇଁଷ ଖାଉଛନ୍ତି ଆଉ ଆମେ ନିରାମିଷ ଖାଇବୁ, କାହିଁକିନା ଆଜି ଶନିବାର ଅଛି। ତ ଏପଟେ ସେମାନେ ବସି ଖାଉଛନ୍ତି ଆଉ ଏପଟେ ଆମ ପାଇଁ ବି ଖାଇବା ସବୁ ବଢ଼ା ହେଇଗଲାଣି। ତ ଆଜି କ'ଣ ସବୁ ରୋଷେଇ ହେଇଛି, ମୁଁ ଆପଣମାନଙ୍କୁ କହିଦେଉଛି। ଆମ ପାଇଁ ହେଇଛି କଖାରୁ ଭଜା, ଗୋଟେ ଶାଗର ଗୋଟେ କ'ଣ ଗୋଟେ ତରକାରୀ ହେଇଛି, ଆଉ ଚିକେନ୍ ଘାଣ୍ଟା, ତା ସହିତ ଶୁକ୍ତ, ତ ଆଉ ପାମ୍ପଡ଼ ବି ଅଛି। ତ ଆମେ ବସି ପଡ଼ିଲୁ ସମସ୍ତେ ଖାଇବା ପାଇଁ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଖାଇଦେବା। ତ ଖାଇବା ସବୁ ବହୁତ ବଢ଼ିଆ ହେଇଥିଲା। ତରକାରୀ ସବୁ ବହୁତ ଟେଷ୍ଟି ହେଇଥିଲା, କାହିଁକିନା ସବୁ ମୋ ମଝିଆ ମାଉସୀ ରୋଷେଇ କରିଥିଲେ। ସେ ବହୁତ ବଢ଼ିଆ ରୋଷେଇ କରନ୍ତି। ତାଙ୍କ ସାଙ୍ଗରେ ମୋ ବଡ଼ ମାଉସୀ ବି ତାଙ୍କୁ ବହୁତ ହେଲ୍ପ କରିଛନ୍ତି। ତ ଖାଇ ପିଇ ସାରିଲା ପରେ ଆମେ ବାହାରିଲୁ ଆମ ଘରକୁ। ତ ଏଇଠି ମୋତେ ଛାଡ଼ିବା ପାଇଁ ସମସ୍ତେ ଆସିଛନ୍ତି, କିନ୍ତୁ ମୋର ଏଇଠି ଦେଖା ନାହିଁ, କାହିଁକିନା ମୁଁ ପଛରେ ଅଛି। ମନ ଦୁଃଖ ହେଉଛି, ପଳେଇବି। ତ ଏଇଠି ମୋ ବାପା, ମା, ଭାଇ ସମସ୍ତେ ଆସିଛନ୍ତି ଛାଡ଼ିବା ପାଇଁ ଆଉ ମୁଁ ପୁରା ପଛରେ ଅଛି, ଏକା ଏକା ଭିଡ଼ିଓ କରି ଯାଉଛି, ଭଲ ଲାଗୁନି। ରହିଲି, ନମସ୍କାର, ଟାଟା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।